ବେଳେ ଭୋକ ଲଡୁ ଶୋଷ ଲଡୁ କଥା ଶୁଣିଥିଲି। ଖାସ୍ ସେଗୁଡାକ ଏବେ ମିଳି ଯାଇଥାନ୍ତା କି ରୋଷେଇ କରିବା ପାଇଁ ପଡିଥାନ୍ତା ନା ବାସନ ମାଜିବା ପାଇଁ ପଡିଥାନ୍ତା। ନିରୀହ ପିଲାଟି ବସିକି ଦେଖୁଛନ୍ତି ନା ସାଙ୍ଗମାନେ ଇଏ ଜମାରୁ ବି ନିରୀହ ମୋ ମେକଅପ୍ ବକ୍ସରେ ହାତରେ ଆଜି ପଡିଛି। ତାର ମରମ ନାହିଁ ସେ ପର୍ସ ଖତମ କରିକି ଛାଡିଦବ। ଗୁଗୁର ମୋର ଏଠି ରେଡି ଯାଇଥିଲୁ ରେଡି ହେଇସାରି ମୁଁ ବାହାରକୁ ପଳେଇ ଆସିଲି ସେ ତା ଜେଜେମା ସହିତ ବୁଲିବା ପାଇଁ ଯାଇଥିଲା। ତାପରେ ସ୍ୱାମୀ ବାହାରକୁ ଯାଇଥିଲେ ଆସିଲା ବେଳେ ମାଛ ଆଣିଥିଲେ ତା ସହିତ ପନିପରିବା ଆଣିଥିଲେ। ଗୁଗୁକୁ ନା ଏତେ ଖାଇବା ଭିତରେ ତାକୁ ଚିପ୍ସ ଟା ବେଶୀ ଭଲ ଲାଗେ ସେଥିଲାଗି ତା ବାପା ଯୁଆଡେ ବି ଯାଏ ତା ପାଇଁ ଚିପ୍ସ ଆଣି ଦିଅନ୍ତି। ତାପରେ ପନିପରିବା ସବୁ ଯାକ ଧୁଆ ଧୁଇ କରିକି ପୋଛା ପୋଛି କରି ଫ୍ରିଜ ରେ ରଖିଦେଇଥିଲି। ମାଛ ଧୋଇକି ସେଇଥିରେ ହଳଦୀ ମରିଚ ଗୁଣ୍ଡ ପକେଇକି ରଖିଦେଇଥିଲି ଟିକେ ତାପରେ ମସଲା ବାଟି ଦେଇଥିଲି। ତ ଆଜି ମତେ ସୋରିଷ ଦେଇକି ଆମ୍ବୁଲ ପକେଇ ମାଛ ତରକାରୀ ଖାଇବା ପାଇଁ ଇଚ୍ଛା ହଉଥିଲା ସ୍ୱାମୀକୁ କହିଥିଲି ତାଙ୍କେ ଦୋକାନ ଯାଇଥିଲେ ଆସିଲା ବେଳେ ଆଣିକି ଆସିଲେ। अजीब जानवर ତାପରେ ଲାଷ୍ଟରେ है, ଗୋଟେ कितना भी ଆମ୍ବୁଲ ବି खाता है ପକେଇକି कितना भी ଖାଇଥିଲି खाता ଏତେ है फिर भी ଟେଷ୍ଟ भूखा रह ଲାଗୁଥିଲା जाता है। କୁହନି। ରାତି ଖାଇବାରେ ଏଠି ମୁଁ ଖାଇ ଦେଇଥିଲି ମାଛ ତରକାରୀ କୁ ଭାତ। ରହୁଛି ସାଙ୍ଗମାନେ ଭିଡିଓଟି ଭଲ ଲାଗିଲେ ସବସ୍କ୍ରାଇବ କରି ଦେଖାହବ ପୁଣି ନୂଆ ଭିଡିଓରେ ଜୟ ଜଗନ୍ନାଥ ସାଙ୍ଗମାନେ।